ଆଉ ଗୋଟେ ବିଚିତ୍ର କଥା ସାମ୍ନାକୁ ଆସିଲା, ବାଲେଶ୍ୱର ଜିଲ୍ଲାରେ ବାଲି ମାଫିଆମାନଙ୍କୁ ଅକଟ କରିବା ପାଇଁ ଗଲାବେଳେ ଉପଜିଲ୍ଲାପାଳ ଆଉ ତାଙ୍କର ଚାଳକଙ୍କ ଉପରେ ଆକ୍ରମଣ ହେବା, ଇଏ କେଉଁ ପ୍ରକାର ଶାସନ ବ୍ୟବସ୍ଥାର ସୂଚନା ଦେଉଛି? ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତା ମାନେ ଲ ଏନ୍ଫୋର୍ସମେଣ୍ଟ ଏଜେନ୍ସି ତା ମୂଳ କାମରେ ନାହିଁ। ଏଇଠି ଶିକାର କେଉଁମାନେ ହେଉଛନ୍ତି ଦେଖନ୍ତୁ, କ୍ୟାବିନେଟ୍ ମନ୍ତ୍ରୀ, ଉପଜିଲ୍ଲାପାଳ, ନାଗରିକମାନଙ୍କ କଥା ଛାଡ଼ି ଦିଅନ୍ତୁ। ପ୍ରତିଦିନ ଆପଣମାନେ ଓଡ଼ିଶାର କେଉଁ ଗୋଟିଏ ଗାଁରୁ ଘଟୁଥିବା ଅଭାବନୀୟ ଘଟଣାକୁ ରିପୋର୍ଟ କରୁଛନ୍ତି, ତାକୁ ଯଦି ଆମେ ତାଲିକା କରିବା, ଗୋଟେ ବହୁତ ବଡ଼ ପୁସ୍ତିକା ହେବ, ସପ୍ତାହକୁ ଗୋଟିଏ ଗୋଟିଏ ପୁସ୍ତିକା ହେବ। ମୁଁ ତିନୋଟି ଘଟଣା ଆହୁରି ବହୁତ ୟାଠୁ ଗମ୍ଭୀର ବିଷୟକୁ ଆପଣଙ୍କ ମାଧ୍ୟମରେ ସମାଜର ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛି, ଯେ ଓଡ଼ିଶାର ଡିରେକ୍ସନ୍ କ'ଣ, ଏ ଶାନ୍ତିପ୍ରିୟ ରାଜ୍ୟ ଓଡ଼ିଶାର ଗତି କୁଆଡ଼େ, କ'ଣ ଚାହୁଁଛନ୍ତି ଶାସକ ଦଳରେ ବସିଥିବା ବଡ଼ ପଣ୍ଡାମାନେ। ଏଠି ତ କୁହାଯାଉଛି ଶାସନ କିଏ ଚଲାଉଛି, ଧୀରେ ଧୀରେ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ନୂଆ ଭିଡ଼ିଓ ଆସୁଛି, ଶାସନକର୍ତ୍ତା କିଏ ତା'ର ପ୍ରମାଣ ଦେଉଛି।